କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନୀଳାଦ୍ରି କନ୍ଦର ମଧ୍ୟରେ, ନୀଳାଦ୍ରି କଟକ ରତ୍ନ ସିଂହାସନରେ, ଚକା ବୈଠି ଉପରେ, ଚକା ଚକା ନୟନରେ, ସୂର୍ଯ୍ୟ ଚନ୍ଦ୍ର ନେତ୍ରରେ ମୁହୁର୍ମୁହୁ ଆନନ୍ଦ କୈବଲ୍ୟକୁ ବିତରଣ କରୁଥିବା ମଦୀୟ ପ୍ରାଣେଶ୍ୱର ଭଦ୍ର ଭଦ୍ରା ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଏ ସେବକର, ଏ ଛାର ମାନବର, ଏ ବାସୁଦେବର, ଗୌରୀଶଙ୍କର ପୁତ୍ର ବାସୁଦେବଙ୍କର ଆଭୂମ ଭୂୟ ଭୂୟ ପ୍ରଣିପାତ। ବହୁ କଷ୍ଟ, ଅନେକ ଶାସ୍ତ୍ର ତ ପଢିବାର ସମୟ ମତେ ମିଳିନାହିଁ। ତଥାପି ବାପାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ, ମଦୀୟ ପ୍ରାଣେଶ୍ୱର ସ୍ୱରୂପ ମୋର ଗୁରୁ ରବିନାରାୟଣ ରଥ ଶର୍ମାଙ୍କର ଆଶୀର୍ବାଦକୁ ପାଥେୟ କରି ଭଗବତ ଚେତନାକୁ ସୁଦୃଢ଼ୀଭୂତ କରିବା ପାଇଁ, ବ୍ରାହ୍ମଣଙ୍କ ମଧ୍ୟରେ ଈଶ୍ୱର ପ୍ରତି, ସଂସାରରେ ସମସ୍ତଙ୍କର ଈଶ୍ୱର ପ୍ରତି ସଚେତନା, ଭୟ ଏବଂ ଭକ୍ତି ଜାଗ୍ରତ କରିବା ପାଇଁ ଏ ଅଧମର ଆଜି ପ୍ରଥମ ପ୍ରୟାସ। ଆଶା କରୁଛି ସମସ୍ତ ଭକ୍ତ, ଶ୍ରୀକୃଷ୍ଣ ପ୍ରେମାମୃତରେ ରସାନ୍ୱିତ ସମସ୍ତ ବ୍ୟକ୍ତିବିଶେଷ ଏବଂ ଆମର ବ୍ରାହ୍ମଣ ସମାଜ ମତେ ନିଜ ହୃଦୟର ପ୍ରସ୍ଫୁଟିତ କମଳରୁ ଶ୍ରଦ୍ଧା ପ୍ରତିପାଦନ କରିବେ, ଯଦ୍ୱାରା କି ମୋର ଏଇ ବିଶାଳ ଅନନ୍ତ ହରି କଥାକୁ ପରିବ୍ୟକ୍ତ କରିବାର ଯୋଉ ମାର୍ଗ, ନିଶ୍ଚିତ ଇଏ କଣ୍ଟକିତ ମୋ ପ୍ରତି ପୁଷ୍ପମୟ ହେବ। ପ୍ରଥମ ଆଜି ଦିବସ, ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଗ୍ରହଣ। ଅନେକାଂଶରେ ବିଚାର କରାଯାଏ ଗ୍ରହଣ ଏକ ନକାରାତ୍ମକ, କିନ୍ତୁ ଅନେକ ଶାସ୍ତ୍ରକୁ ବିଚାର କଲା ପରେ ମୋ ମନରେ ଉଙ୍କି ମାରେ, ଯେଉଁ ସମୟରେ ଗ୍ରହଣ ହେଇଥାଏ, ସୂର୍ଯ୍ୟନାରାୟଣଙ୍କର ହଉ ବା ଚନ୍ଦ୍ରମାଙ୍କର ହେଉ, ଏହା ଏକ ହରିଙ୍କର ସମୟ। ହରିଙ୍କ କଥା ଆଲୋଚନା କରିବା, ହରିଙ୍କର କଥାକୁ ପରିବ୍ୟକ୍ତ କରିବା ଆମ୍ଭମାନଙ୍କର ମୂଳ ହେବା ଉଚିତ। କାହିଁକି ଏ ଗ୍ରହଣ ସମୟରେ ଯଦି ଆମେ ଏକ ଜପ କରୁ, ତାହା 24 ଲକ୍ଷ ଗୁଣ ହେଇଯାଏ, ଯାହାକୁ ପୁରଶ୍ଚରଣ କୁହାଯାଏ। ପୁରଶ୍ଚରଣ ଶବ୍ଦର ଅର୍ଥ, ଆପଣ ଯେତକ ଜପ କରିବେ ତାହା 24 ଲକ୍ଷ ହଜାର ଗୁଣରେ ଯଦି ପରିବର୍ତ୍ତିତ ହୁଏ, ତାହାକୁ ପୁରଶ୍ଚରଣ କୁହାଯାଏ। ସାଧାରଣତଃ ପୁରଶ୍ଚରଣ ପଦ୍ଧତି ପ୍ରସ୍ତର ଈଶ୍ୱର ପ୍ରତିଷ୍ଠାରେ ହିଁ ବ୍ୟବହାର କରାଯାଏ। ସାଧାରଣତଃ ପୁରଶ୍ଚରଣ ଏକ ସହଜ ପଦ୍ଧତି ନୁହଁ। ବ୍ରାହ୍ମଣ ସମାଜ ମାନେ ଜାଣିଥିବେ ପୁରଶ୍ଚରଣ କାହାକୁ କହନ୍ତି। ତେଣୁ ଯଦି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ ସମୟରେ, ସୂର୍ଯ୍ୟ ନାରାୟଣଙ୍କର ରାହୁ କେତୁ ଗ୍ରସ୍ତ ସମୟରେ ବା ଚନ୍ଦ୍ର ଦେବତାଙ୍କର ରାହୁ କେତୁ ଗ୍ରସ୍ତ ସମୟରେ ଜପ କରାଯାଏ, ହରି କଥା ସ୍ମରଣ କରାଯାଏ, ଏହା 24 ଲକ୍ଷ ହଜାର ଗୁଣରେ ପରିବର୍ତ୍ତିତ ହୁଏ। ତାହା ଶାସ୍ତ୍ର ମାନେ କହନ୍ତି, ମୁଁ ନୁହଁ ଆଜ୍ଞା। ମୁଁ ଏ ସାଧାରଣ ମଣିଷ, କଣ ବା ଆପଣଙ୍କୁ କହିପାରିବି? ଯାହା କିଛି ଶାସ୍ତ୍ରରୁ ଅଧ୍ୟୟନ କରିଛି, ସଂସାରର ପରିବର୍ତ୍ତନର ଇଚ୍ଛା ପ୍ରକାଶ କରି ପରିବ୍ୟକ୍ତ କରୁଛି। ତ୍ରୁଟି ବ୍ରାହ୍ମଣଙ୍କ ଚରଣାର ବିନ୍ଦରେ ସମର୍ପିତ ଏବଂ ମୋର ପ୍ରାଣେଶ୍ୱର ଈଶ୍ୱରଙ୍କ ଚରଣାର ବିନ୍ଦରେ ସମର୍ପିତ। ତ୍ରୁଟି ଥିଲେ କ୍ଷମା କରିବେ ଆଶା କରୁଛି। ଭାଗବତରେ ଗୋଟିଏ କଥା ମନେ ପଡେ, ଧର୍ମଂ ଭଜସ୍ୱ ସତତଂ ତ୍ୟଜ ଲୋକ ଧର୍ମାନ, ସେବସ୍ୱ ସାଧୁ ପୁରୁଷାନ୍ ଜହି କାମ ତୃଷ୍ଣାନ୍, ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାଶୁ ମୁକ୍ତ୍ୱା ସେବା କଥା ରସମହୋ ନିତରାଂ ପିବତ୍ୱଂ। କହିବାର ଉଦ୍ଦେଶ୍ୟ, ଏ ଈଶ୍ୱରଙ୍କର ସାରା ବିଶ୍ୱରେ ଏ ମଣିଷ ଜନ୍ମ, 84 ଲକ୍ଷ ଯୋନି ଜନ୍ମ କୁ ପରିତ୍ୟାଗ କରି, ବହୁ କଷ୍ଟରେ ବହୁ ଜପ, ତର୍ପଣ, ତପ ବିଧି ଆଚରଣ କରି, ଆଗମ, ଛନ୍ଦ, ନିରୁକ୍ତ, ସାହିତ୍ୟ, ବ୍ୟାକରଣକୁ ଚର୍ବିତ ଚର୍ପଣ କଲା ପରେ, ନିଜର ଆତ୍ମତତ୍ତ୍ୱକୁ ପ୍ରକାଶ କରି, ବୈରାଗ୍ୟକୁ ଧାରଣ କରି, ଭକ୍ତି ଦେବୀଙ୍କର ହୃଦୟରେ ପରିପ୍ରକାଶନ ପରେ ଆଜି ଏ ମଣିଷ ଜୀବନ, ଯଦି ଏ ମଣିଷ ଜୀବନ ପାଇଛୁ, ଯଦି ଈଶ୍ୱରଙ୍କ ଚରଣାରବିନ୍ଦରେ ସମର୍ପିତ ନ ହୁଏ, ସେଇ ଗୋବିନ୍ଦଙ୍କ ଚରଣାରବିନ୍ଦରେ ସମର୍ପିତ ନ ହୁଏ, ତାହେଲେ ମଣିଷ ଜୀବନର ଅର୍ଥ ବା କଣ? ତେଣୁ ଭାଗବତ ମହାପ୍ରଭୁ କହିଲେ, "ଧର୍ମଂ ଭଜସ୍ୱ ସତତଂ, ତ୍ୟଜ ଲୋକ ଧର୍ମାନ।" ନିଜର ଧର୍ମକୁ ବାରମ୍ବାର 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 ଯଦି ଆମେ ସ୍ମରଣ କରୁ, ହୁଏତ ଆମେ ନିଶ୍ଚିତ ଦିନେ ସେ ଭକ୍ତି ଦେବୀଙ୍କୁ ନିଜ ହୃଦୟରେ ଜାଗ୍ରତ କରିପାରିବୁ। "ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାଶୁ ମୁକ୍ତ୍ୱା।" କିଏ ଭୁଲ କରିଲା, ମୋର ଯଦି ବି ଆଜି ଭୁଲ ହେଇଯାଏ, ଆପଣମାନେ ଯଦି ଭୁଲକୁ କ୍ଷମା କରିଦେଇ ଈଶ୍ୱରଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯିବେ, ଆହା, କେତେ ମହାନ ହେଇଯିବ। "ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାଶୁ ମୁକ୍ତ୍ୱା।" ସମସ୍ତଙ୍କର ଦୋଷ ଗୁଣକୁ ପରିତ୍ୟାଗ ପୂର୍ବକ ମୁଁ କିଏ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଈଶ୍ୱର ପ୍ରାପ୍ତ ହେବେ। "ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାଶୁ ମୁକ୍ତ୍ୱା ସେବାଂ କଥା ରସମହୁ ନିତରାଂ ପିବତ୍ୱମ୍।" ସେଇ ଭାଗବତର ରସାମୃତକୁ ଆମେ ସଦା ସର୍ବଦା ପାନ କରିବା। ସେ ଭାଗବତର ଚରିତ୍ରାମୃତକୁ ନିଜ ମଧ୍ୟରେ ପରିପ୍ରକାଶନ କରିବା। ଏ ମଣିଷର ନିଜସ୍ୱ ଦିଗ୍ଦର୍ଶନ ହେବା ଦରକାର, ନିଜର ଏକ ମୂଳ ହେବା ଆବଶ୍ୟକ। ମୁଁ ଅଧମ, ଆପଣମାନଙ୍କୁ ବହୁ ପରିପ୍ରକାଶ କରିପାରିବି ନାହିଁ। ତଥାପି ଅନେକ ଶାସ୍ତ୍ରକୁ ଆଲୋଚନା କରି ଛୋଟ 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 କଥା ଆପଣମାନଙ୍କ ଆଗରେ ପ୍ରତ୍ୟେକ ସମୟାନୁକ୍ରମରେ ପରିବ୍ୟକ୍ତ କରିବି ବୋଲି ଆଶା। ଯଦି ଈଶ୍ୱରଙ୍କର କୃପା ହୁଏ, ତାହେଲେ ଆଶା ମୋର ପୂର୍ଣ୍ଣ ହେବ। ଆଉ ନିଶ୍ଚିତ ଭାବରେ ବ୍ରାହ୍ମଣ ସମାଜର କିଛି ନା କିଛି ପରିବର୍ତ୍ତନ ହେବ ଏବଂ ମାନବ ସମାଜର କିଛି ନା କିଛି ପରିବର୍ତ୍ତନ ହେବ। ଆଜି ଗୋଟିଏ ଛୋଟିଆ କଥା ପ୍ରକାଶ କରିବାକୁ ଚାହୁଁଛି ପୂଜା ସମ୍ପର୍କରେ। ପୂଜା ତ ବହୁତ ଲମ୍ବା, ବହୁତ ବିଶାଳ ପ୍ରସଙ୍ଗ। ସମୟାନୁକ୍ରମରେ ଧୀରେ ଧୀରେ ତାକୁ ମୁଁ ଅଗୁସାର କରିବି, ପୂଜା ଶବ୍ଦର ଅର୍ଥ ଆଉ ତାର ପରିପ୍ରକାଶନ। ତଥାପି ଆଜି ଟିକିଏ କୃଷ୍ଣଙ୍କ ବିଷୟରେ ପରିପ୍ରକାଶ କରୁଛି, ତାଙ୍କ ପୂଜାର ନୀତି ବିଷୟରେ। ସେ କୃଷ୍ଣ କିଏ, ତାଙ୍କୁ ବା ମୁଁ କି ପୂଜା କରିପାରିବି? ହେ କୃଷ୍ଣ, ତମକୁ ଯଦି ପୂଜା କରିବା ଦ୍ୱାରା ମୋ ଭିତରେ ଭକ୍ତି ଦେବୀଙ୍କର ଜାଗ୍ରତ ହେଉଛି, ତାହେଲେ ହେ କୃଷ୍ଣ, ଟିକେ ଦୟା କର ପ୍ରଭୁ। ମୋର ଜ୍ଞାନ ନାହିଁ, ବୈରାଗ୍ୟ ବା ଆସିବ କୋଉଠୁ? ଆଉ ବୈରାଗ୍ୟ ଯଦି ନାହିଁ, ଭକ୍ତିର ଜାଗ୍ରତ ବା କେମିତି? ତଥାପି ହେ କୃଷ୍ଣ, ଆପଣଙ୍କୁ ଅନ୍ଧ ଭାବରେ କିଛି ନ ବୁଝି ନ ସୁଝି ମୁଁ ପୂଜା କରୁଛି। ସେ କୃଷ୍ଣଙ୍କ ପୂଜା ସମ୍ପର୍କରେ ସଂକ୍ଷେପ କଥା। ଅଷ୍ଟଗନ୍ଧ କୃଷ୍ଣଙ୍କର, ବିଷ୍ଣୁଙ୍କର ଷୋଡ଼ଶ ଉପଚାର ପୂଜା ହୋଇଥାଏ। ପୁଣି ଉପଚାର, ଷୋଡ଼ଶ ଉପଚାର ପୁନଶ୍ଚ ଦୁଇ ଭାଗରେ ବିଭକ୍ତ। ଏକ ମାନସିକ ଷୋଡ଼ଶ ଉପଚାର, ଯୋଉଟା ଆମେ ସଂକ୍ଷେପରେ ମାନସ ଉପଚାର ପୂଜା କହୁ। କିନ୍ତୁ ସେ ସାଧାରଣ ମାନସ ଉପଚାର ନୁହଁ। ସେଥିରେ ମାନସ ଜପ ଅଛି, ମାନସ ତର୍ପଣ ଅଛି, ମାନସ ହବନ ଅଛି, ମାନସ ଉପଚାର ଅଛି, ମାନସ ଜପ ସମର୍ପଣ ଅଛି। ଛୋଟିଆ ଜିନିଷ ନୁହଁ। ଆମେ କେତେ ତାକୁ ନିଜର ହୃଦୟରେ ବ୍ୟକ୍ତ କରିଛୁ, ନିଜ ହୃଦୟରେ ପ୍ରସ୍ଫୁଟନ କରିଛୁ, ସେ ହେଉଛି ମୁଖ୍ୟ। ତଥାପି ଲୋକାଚାରିତ ଲୌକିକ ମଧ୍ୟରେ ମାଧ୍ୟମରେ ଯୋଉ ଉପଚାର ହୁଏ ବିଷ୍ଣୁଙ୍କର, ସେଇ ଉପଚାର ବିଷୟରେ ସଂକ୍ଷେପ କଥା କହିବି। କାହିଁକି ନା ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ନିଶ୍ଚିତ ମୋର ଗୋଟି କହିଗଲେ ନାଥ ଜଗନ୍ନାଥ। ଦେଖନ୍ତୁ, ଗ୍ରହଣରେ ସବୁ ଦେବତାଙ୍କର ଆଜି ପୂଜା ବନ୍ଦ, ନୀତି ବନ୍ଦ। କିନ୍ତୁ ସେ କାଳିଆ ସାଆନ୍ତ ଏତେ ବିଶାଳ କାୟ, କାହିଁକିନା ସେ ବଦ୍ରୀନାରାୟଣ ନୁହଁ, ସେ ବଦ୍ରୀନାଥ ନୁହଁ କି କାଶୀନାଥ ନୁହଁ, ସାରା ବିଶ୍ୱର ନାଥ ସିଏ ଜଗନ୍ନାଥ। ତେଣୁ ତାଙ୍କର ଆଜି ନୀତି ବନ୍ଦ ହେଇନାହିଁ। କାହିଁକି ନା ଗ୍ରହଣର ସୂର୍ଯ୍ୟଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ରାହୁ କେତୁ ଗ୍ରାସ ପୂର୍ବରୁ ମହାସ୍ନାନ ବିଧି ଏବଂ ଭଗବାନଙ୍କ ପାଖରେ ଖଇ କୁର ଭୋଗ, ତତ୍ସହିତ ନୀତି ଶାନ୍ତ ରହିବେ। ସୂର୍ଯ୍ୟନାରାୟଣଙ୍କର ଗ୍ରାସ ପରେ, ଅର୍ଥାତ୍ ସର୍ବମୁଖ୍ୟ ପରେ, ପୁନଶ୍ଚ ଦେବତାଙ୍କର, ମହାପ୍ରଭୁଙ୍କର, ମହାବିଗ୍ରହଙ୍କର, ମହାବିଷ୍ଣୁଙ୍କର ପୁନଶ୍ଚ ମହାସ୍ନାନ ବିଧି, ତତ୍ସହିତ ଯେତେ ସମୟରୁ ନିଜର ତାଙ୍କର ନୀତିକର୍ମ ବନ୍ଦ ଥିବ, ସେବେଠୁ ପୁନଶ୍ଚ ତାହା ଆଗକୁ ଅଗୁସାର ହେବ। ତେଣୁ ବିଷ୍ଣୁ ଉପଚାର ପ୍ରିୟ ଆଜ୍ଞା। ନା କଣ ନା ଆସନଂ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟ ଆଚମନୀୟକಂ ମଧୁପର୍କ ଆଚମନଂ ସ୍ନାନଂ ବସନାଭରଣାନି ଚ ଗନ୍ଧ ପୁଷ୍ପ ଧୂପ ଦୀପಂ ନୈବେଦ୍ୟଂ ଆଚମନୀୟକಂ। ଏଇଟା 16 ପ୍ରକାରର, 16 ପ୍ରକାରର ବିଧି। ତନ୍ମଧ୍ୟରୁ ଆଜି ଏକ ବିଧି ବିଷୟରେ ପରିପ୍ରକାଶ କରୁଛି। ଗନ୍ଧ କଣ? ବିଷ୍ଣୁଙ୍କ ପାଖରେ ସାଧାରଣତଃ ଅଷ୍ଟଗନ୍ଧ ଲାଖି ହେବାର, ଘଟୁଆର ସେବକ ମାନଙ୍କର ଲଗେଇବାର ବିଧି ଅଛି। କିନ୍ତୁ ଆମ ବ୍ରାହ୍ମଣ ସମାଜ ଯେତେବେଳେ ବିଷ୍ଣୁଙ୍କର ଷୋଡ଼ଶୋପଚାର ପୂଜା କରୁ, ସେଠି ଘଟୁଆରୀ ସେବକ ନଥାନ୍ତି। ଇଏ ତ ଜଗନ୍ନାଥଙ୍କର ନୀତି ଅନୁସାରେ ଘଟୁଆରୀ ସେବକ, କିନ୍ତୁ ଆମ ବ୍ରାହ୍ମଣ ମାନେ ମଧ୍ୟ ଘଟୁଆରୀ ସେବକର କାମ କରିଥାନ୍ତି ଈଶ୍ୱରଙ୍କର। କଣ ନା ଚନ୍ଦନ ଗୁରୁ ହ୍ରୀରେବ ଚୂର କୁଙ୍କୁମ ସେବ୍ୟକା ଜଟାମାଂସୀ ମୂଢ଼ମିତି ଶ୍ରୀ ବିଷ୍ଣୁର ଗନ୍ଧଷ୍ଟକಂ ତଥା। ଚନ୍ଦନ, ଶ୍ୱେତ ଚନ୍ଦନ, ଅଗୁରୁ ଚନ୍ଦନ। ଚନ୍ଦନ ଗୁରୁ ହ୍ରୀରେବ। ଅଗୁରୁ ଚନ୍ଦନ ଶବ୍ଦର ଅର୍ଥ ଅଗୁରୁ ପାଣି ଆଜ୍ଞା ନୁହଁ। କେତେକାଂଶରେ କାଳିକାର୍ଚ୍ଚନ ନିର୍ଯାସରେ ପରିବ୍ୟକ୍ତ ଅଛି। ଅଗୁରୁ ନିର୍ଯାସ ଶବ୍ଦର ଅର୍ଥ ଅଗୁରୁ ଗଛରେ ଅସ୍ତ୍ରାନ୍ବିତ କଲା ପରେ ଯୋଉ ରସ ନିର୍ଗତ ହୁଏ, ସେଇ ରସ, ନତୁବା ଅଗୁରୁ ବୃକ୍ଷର କାଷ୍ଠରେ। ଚନ୍ଦନ ଗୁରୁ ହ୍ରୀରେବ। ହ୍ରୀରେବ ଶବ୍ଦର ଅର୍ଥ ବାଳା। ବାଳା ଆଜ୍ଞା କେତେକାଂଶରେ ହରିଭକ୍ତି ବିଳାସରେ ପରିବ୍ୟକ୍ତ ଅଛି ହରିଦ୍ରା, କେତେକାଂଶରେ ତନ୍ତ୍ରସାରେ ପରିବ୍ୟକ୍ତ ଅଛି ପଦ୍ମରେଣୁ ଆଜ୍ଞା। ଯୋଉଟା ହେଲେ ବି ଦୁଇ ଜଣ ଯାକ ସୁଗନ୍ଧିତ, ତେଣୁ ହେଲେ ଚଳିବ। ଚନ୍ଦନ ଗୁରୁ ହ୍ରୀରେବ ଚୂର କୁଙ୍କୁମ ସେବ୍ୟକା। ଚୂର ଶବ୍ଦର ଅର୍ଥ କୃଷ୍ଣ ଷଷ୍ଠୀ, ଯୋଉଟାକୁ ଆମ ସାଧାରଣ ଭାଷାରେ କାଙ୍କୁଡା ବୋଲି କୁହାଯାଏ। ଗୁରୁ ହ୍ରୀରେବ ଚୂର କୁଙ୍କୁମ ସେବ୍ୟକା। କୁଙ୍କୁମ ତ ଆପଣ ଜାଣିଛନ୍ତି ଆଜ୍ଞା। ସାଧାରଣତଃ ଭାବରେ ଆମ ହରିଙ୍କୁ ତ ଠକିବା ନାହିଁ। ଆଜିକାଲି ମିଳୁଛି ଯୋଉ ରାସାୟନିକ ପଦ୍ଧତିରେ ତିଆରି କୁଙ୍କୁମ, ସେ କୁଙ୍କୁମ ଯଦି ବ୍ୟବହାର ନ କରି ଫଳ ଯୋଉ ମିଳୁଥିବା ପ୍ରାକୃତିକ, ତାକୁ ଯଦି ବ୍ୟବହାର କରାଯାଏ, ଅତି ଉତ୍ତମ ହେଇଯିବ। ଚୂର କୁଙ୍କୁମ ସେବ୍ୟକା। ସେବ୍ୟକା ଶବ୍ଦର ଅର୍ଥ ଶ୍ଵେତବେଣା ମୂଳ ଆଜ୍ଞା। ଚନ୍ଦନ ଗୁରୁ ହ୍ରୀରେବ ଚୂର କୁଙ୍କୁମ ସେବ୍ୟକା ଜଟା ମାଂସୀ। ଆପଣମାନେ ଜାଣିଥିବେ, କଳା କଳା କୃଷ୍ଣ ବର୍ଣ୍ଣର ଦେଖିବାକୁ କେଶ ସ୍ୱରୂପ ଜଟା ମାଂସୀ। ମୂଢ଼ ଶବ୍ଦର ଅର୍ଥ କୁଢ, ଦେବଦାରୁ ବା କୁଢ ଆପଣ ବ୍ୟବହାର କରିପାରିବେ। ଏହି ଅଷ୍ଟ ପ୍ରକାରର, ଏଇ ଆଠ ପ୍ରକାରର ସୁଗନ୍ଧରେ ସମାହିତ ଚନ୍ଦନକୁ ଯଦି ହରିଙ୍କୁ ଟିକେ ଲେପି ଦବା, ଭକ୍ତି ଦେବୀଙ୍କୁ ଜାଗ୍ରତ ନ କରି ସେ ପ୍ରଭୁ ଯିବେ କୋଉଠି? ନିଶ୍ଚିତ ବିଶ୍ୱାସ ମୋର, ଆଜିର ଏଇ ଛୋଟ ଅଧ୍ୟାୟ ନିଶ୍ଚିତ ଭାବରେ ବ୍ରାହ୍ମଣ ସମାଜ ସାମାଜିକ ପଦ୍ଧତିର ନିଶ୍ଚିତ ଭାବରେ ଉନ୍ନତିକରଣ କରିବ ଏବଂ ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ପୁନର୍ବାର ସମର୍ପିତ କରି ଆଜିର ଏଇ କଥାବସ୍ତୁକୁ ବିଶ୍ରାମ ଦେବା ସହିତ ପୁନଶ୍ଚ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ମୁଁ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।